ଆଡ଼କୁ ଅଡ଼ୁଆ ହେଲାଣି ଅନ୍ତଃକନ୍ଦଳ। ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଲେ ସୁପ୍ରିମୋ। ପର୍ଯ୍ୟବେକ୍ଷକଙ୍କୁ ଡାକି କଲେ ଫେସ୍ ଟୁ ଫେସ୍ ଆଲୋଚନା। ଦଶ ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ବୃହତ ବିଜୟ ଲାଭ କରିଥିଲେ ସୁଦ୍ଧା ଦଳୀୟ ଅନ୍ତଃକନ୍ଦଳ ପହଞ୍ଚିଛି ଚରମ ସୀମାରେ। କିଛି ସ୍ଥାନରେ ଏଥିପାଇଁ ଦଳକୁ କ୍ଷତି ବି ସହିବାକୁ ପଡ଼ିଛି। ତେଣୁ ବେଳହୁଁ ସାବଧାନ ହେଲେ ବିଗିଡ଼ିପାରେ ଚବିଶର ଗଣିତ। ଯାହାକୁ ଦୃଷ୍ଟିରେ ରଖି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆରମ୍ଭ କରିଦେଇଛନ୍ତି ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ ପର୍ଯ୍ୟବେକ୍ଷକମାନଙ୍କୁ ଡାକି କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ଆଲୋଚନା କଲେ ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ ଏବଂ କହିଲେ ମଧ୍ୟ ଯେ ଦଶ ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ ସେ ବାବଦରେ। ତିନି ଦିନ ଧରି ଚାଲିବାକୁ ଥିବା ଏହି ପର୍ଯ୍ୟବେକ୍ଷକ ବୈଠକର ପ୍ରଥମ ଦିନରେ ସାମିଲ ହୋଇଥିଲେ ନଅ ଜିଲ୍ଲାର ପର୍ଯ୍ୟବେକ୍ଷକ, ଯେଉଁଥିରେ ରହିଥିଲେ କୋରାପୁଟ ଓ ମାଲକାନଗିରି ଜିଲ୍ଲାର ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, କେନ୍ଦ୍ରାପଡ଼ାର ଦେବାଶିଷ ସାମନ୍ତରାୟ, ବାଲେଶ୍ୱରର ପ୍ରତାପ ଦେବ, ନୟାଗଡ଼ର ପଦ୍ମନାଭ ବେହେରା, ଅନୁଗୁଳର ପ୍ରଶାନ୍ତ ମୁଦୁଲି, ନବରଙ୍ଗପୁରର ତୁଷାରକାନ୍ତି ବେହେରା, ଢେଙ୍କାନାଳର ବିଜୟ ନାୟକ ଓ ସୁନ୍ଦରଗଡ଼ର ପ୍ରୀତିରଞ୍ଜନ ଗଡ଼େଙ୍କ ଭଳି ନେତା। ଆଉ ବୈଠକ ପରେ ଦଶ ଦିନରେ ବିଜୟ ପରାଜୟର କାରଣ କ'ଣ ଏବଂ ଆସନ୍ତା 2024 ପାଇଁ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ସୁଦୃଢ଼ କରିବା ପାଇଁ କ'ଣ ରଣନୀତି ଆପଣାଯିବା ଦରକାର ବୋଲି ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଖାସ କରିକି ଅର୍ବାନ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ ବଡ଼ି ସବୁ ଅଛି ତା'ର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟରେ କମ୍ ରହିଲା ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ ଦଶ ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ। ସାଂଗଠନିକ ସଭାପତି ହିସାବରେ ଆମ ଦଳ ସଭାପତି ହିସାବରେ ତାଙ୍କର ସେ ଅଧିକାର ଅଛି, ତାଙ୍କ ଦଳର ପରଫର୍ମାନ୍ସ କେଉଁଠି ଖରାପ କେଉଁଠି ଭଲ ତାକୁ ସମୀକ୍ଷା କରିବାର ତାଙ୍କର ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରଟି। ଏବେ ନଜର ପକାନ୍ତୁ ପଞ୍ଚାୟତ ଓ ପୌର ନିର୍ବାଚନରେ କିପରି ବିଜେଡି ସଂଗଠନରେ ଥିବା ଫାଟ ଜଳଜଳ ହୋଇ ଦିଶିଥିଲା। ଗଞ୍ଜାମ ଛତ୍ରପୁରରେ ବିଧାୟକ ସୁବାସ ବେହେରା ଓ ପୂର୍ବତନ ବିଧାୟକ ପ୍ରିୟାଂଶୁ ପ୍ରଧାନ, ରାୟଗଡ଼ା ସାଂସଦ ଓ ଜିଲ୍ଲା ସଭାପତି ସୁଧୀର ଦାସ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ବିନୟ ଟପ୍ପୋ ଓ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଫୁଲ୍ଲ ମାଝୀଙ୍କ ମଧ୍ୟରେ ଚାଲିଥିଲା ଟକରାଟକରି। ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦକୁ ନେଇ ବିଧାୟକ ଶଶିଭୂଷଣ ବେହେରା ଓ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ମହାକାଳପଡ଼ା ବିଧାୟକ ଅତନୁ ସାବ୍ୟସାଚୀ ନାୟକ ଓ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ବାଲେଶ୍ୱର ସିମୁଳିଆରେ ବିଜେପି ଜିତିବା ପରେ ମନ୍ତ୍ରୀ ଜ୍ୟୋତି ପ୍ରାଣିଗ୍ରାହୀ ଓ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ବିବାଦ ବଢ଼ିଥିବା ଚର୍ଚ୍ଚା ହେଉଛି। ସେପରି ଖଣ୍ଡପଡ଼ାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ, ଭଦ୍ରକରେ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ଯୁଗଳ ପଟ୍ଟନାୟକଙ୍କ ପୁଅ ତଥା ମତ୍ସ୍ୟ ନିଗମ ଅଧ୍ୟକ୍ଷ ଅସିତ ପଟ୍ଟନାୟକ, ଯାଜପୁର ବରୀରେ ବିଧାୟିକା ସୁନନ୍ଦା ଦାସ ଓ ବିଶ୍ୱ ମଲ୍ଲିକଙ୍କ ମଧ୍ୟରେ ଲାଗିଥିଲା ଛକାପଞ୍ଚା। ଏହା ବାଦ ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ପୁରୀ, ଜଗତସିଂହପୁର, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ବି ନେତାଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ସଂଗଠନ ସଜାଡ଼ିବାକୁ ବିଜେଡି ଅଣ୍ଟା ଭିଡ଼ିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଦଳ ଭିତରେ କିଛି ଲୋକ ଆସିଛନ୍ତି ତାଙ୍କୁ ନେବାକୁ ପଡ଼ିବ, ଆଉ କିଛି ଲୋକଙ୍କୁ ମଧ୍ୟ ବିଦା କରିବାକୁ ପଡ଼ିବ, ତେଣୁ ସେ ଦୃଷ୍ଟିରୁ ସେ ନିଶ୍ଚୟ ତାଙ୍କର ଚିନ୍ତା କରୁଥିବେ, କାରଣ ଗୋଟା ଡିଲ୍ ହୋଇଗଲାଣି ସାଧାରଣତଃ ମନ୍ତ୍ରୀମଣ୍ଡଳ ଭିତରେ ସେଠାରେ କରନ୍ତି। ତା ସହିତ ଦଳ ଭିତରକୁ ଯେହେତୁ ବହୁତ ଲୋକ ଆସିଛନ୍ତି, କିଛି ଲୋକଙ୍କୁ କିଛି ଜାଗାରେ ଥଇଥାନ କରିବାର ଆବଶ୍ୟକତା ମଧ୍ୟ ପଡ଼ୁଛି। ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ସରିଯାଇଛି, ସମବାୟ ଓ ବ୍ରଜରାଜନଗର ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଅଛି, ତେଣୁ ଏବେ ସଂଗଠନରେ ଥିବା ଦୁର୍ବଳତାକୁ ସଜାଡ଼ିବାର ପ୍ରକୃତ ସମୟ ଭାବି ଅଣ୍ଟା ଭିଡ଼ିଛନ୍ତି ବିଜେଡି ସଭାପତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ, ନିଗମ ପରିବର୍ତ୍ତନ ଓ ରାଜ୍ୟସଭା ପ୍ରାର୍ଥୀ ଚୟନ ସହ ସଂଗଠନ ସଜଡ଼ା ଏକା ସାଙ୍ଗରେ କରିବାକୁ ସ୍ଥିର କରିଛି ଶାସକ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।